ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ଆଉ ହଠାତ୍ ଛୁଟି ମିଳିଗଲା ପରେ ଆମେ ବାହାରି ଗଲୁ ଭୁବନେଶ୍ୱର ବୁଲି। ତ ଭୁବନେଶ୍ୱର ଗଲାବେଳେ ଦେଖିଲି ବହୁତ ଦିନ ପରେ କଦମ୍ବ ଗଛ। ଛୋଟବେଳେ ଦେଖିଥିଲି, ତାପରେ ଆଉ ଦେଖିନଥିଲି। ତ ସେଇ କଦମ୍ବ ଗଛ ମୂଳେ ଟିକେ ବସିକି ଉଫ୍, ରିଲାକ୍ସ ବି ହେଇଗଲି, କାହିଁକିନା ଏତେ ବାଟ ଗାଡ଼ି ଯେଉଁ ଚଲାଉଥିଲି। ତାପରେ ପହଞ୍ଚିଗଲି ମୁଁ ଆଇଜି ପାର୍କରେ। ହଁ, ଖରା ଥିଲା, କିନ୍ତୁ କ'ଣ କରିବା, ଟିକେ ବୁଲିବାକୁ ମନ ହେଲା। ତ ସାଙ୍ଗ ଆଉ ମୁଁ ବାହାରି ପଡ଼ିଲୁ ବୁଲି। ଦେଖନ୍ତୁ, ଆମେ ଏବେ ମଜା କରିବୁ। ହଁ, ବହୁତ ସାରା ଭିଡ଼ିଓସ୍ ତ ଅଛି, କିନ୍ତୁ ସବୁ ତ ସେୟାର କରିହେବନି। ଛୋଟ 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 କ୍ଲିପ୍କୁ ବସ୍ ସେୟାର କରୁଛି। ତାପରେ ଏଠି ଆମେ ମସ୍ତି କଲୁ କିଛି ଟାଇମ୍ ପାଇଁ। ଦେଖନ୍ତୁ ହୋ, ମସ୍ତିର ମାନେ ତ ପାଗଲପନ୍ତି ତ ପକ୍କା ହିଁ ହେବ। ତାପରେ ଦେଖିଲୁ କେତେ ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଥିଲେ। ମନ ତ ବହୁତ ହେଉଥିଲା ମୁଁ ବି ଯାଇକି ଟିକେ ଦୋଳି ଖେଳିବା ପାଇଁ, କିନ୍ତୁ ଛାଡ଼, କ'ଣ କରିବା, ଏଜ୍ ବଢ଼ିବା ସହିତ ୱେଟ୍ ବି ବଢ଼ିଲାଣି ନା। ଏ ଛୋଟ ପିଲାଙ୍କ ଦୋଳିରେ କେଉଁ ଆମେ ବି ବସିପାରିବା? ପୁଣି ଆମେ ଷ୍ଟାର୍ଟ କରିଦେଲୁ ଆମର ଭିଡ଼ିଓ। ଟିକେ ସାଙ୍ଗର ମୋର ଆରମ୍ଭ କରିଦେଲୁ, ଟିକେ ହସି, ଟିକେ ମଜାକ, ଟିକେ ଭିଡ଼ିଓ। ତାପରେ ପୁଣି ମନ ତ ମୁଁ ମନ ଯାଉଛି। ନା, ସେଇ ଦୋଳି ପାଖରେ ବସିକି ଖାଲି ଭାବୁଥିଲୁ, କାସ୍ ଆମେ ବି ଟିକେ ଚଢ଼ି ପାରନ୍ତୁ, କାସ୍ ଆମେ ବି ଟିକେ ଖେଳି ପାରନ୍ତୁ। ଆଉ ମୋ ସାଙ୍ଗର ମନ ତ ବହୁତ ଥିଲା ଖେଳିବା ପାଇଁ। ଦେଖନ୍ତୁ କେତେ ଫୁଲେଇ ହେଉଛି ସେ। ଓ ମାଇ ଗଡ଼୍! ତାପରେ ଏତେ ଜୋରେ ଭୋକ ଲାଗିଲା, କ'ଣ କରିବୁ? ମାର୍କେଟ ବିଲ୍ଡିଂ ପଳେଇଲୁ। ମାର୍କେଟ ବିଲ୍ଡିଂ ପାଖରେ କିଛି ଖାଇବାକୁ ତ ମିଳିଲାନି ଆକ୍ଚୁଆଲି, କାହିଁକି ନା ଖରା ସମୟ ଥିଲା, କିନ୍ତୁ ଏଇ ପାମ୍ପଡ଼ି ଚାଟ୍ ମିଳିଗଲା। ତ ପାମ୍ପଡ଼ି ଚାଟ୍ ପୁରା ବଢ଼ିଆ ସେ ଖାଇବାରେ ଲାଗିଲୁ। ବହୁତ ହି ଟେଷ୍ଟି ଥିଲା। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। 50% ଶୋଷ ବି ତ ବହୁତ ହେଉଥାଏ, ପାଖରେ କିନ୍ତୁ ପାଣି ନଥାଏ। ସାଙ୍ଗ ମୋର ସାଙ୍ଗେ ସାଙ୍ଗେ ଗଲା, ଥଣ୍ଡା ଥଣ୍ଡା ପାଣି କିଣିକି ଆଣିଲା ମୋ ପାଇଁ। ଏମିତି ଗୋଟେ ସାଙ୍ଗ ସମସ୍ତଙ୍କୁ ଦରକାର। ଓହୋ ଉଫ୍! ତାପରେ ଷ୍ଟାର୍ଟ ହେଇଗଲା ଆମର ସପିଂ। ଆମର ମିନ୍ସ ତାରି ମ ଖାଲି ତ ଏଇଟା କିଣିବି, ସେଟା କିଣିବି, ସେଟା କିଣିବି ହେଲା। ଅହ, ତାପରେ ତାର ଷ୍ଟାର୍ଟିଂ ହେଇଗଲା ଫର୍ଷ୍ଟରୁ ଯେ ମୋତେ ଗୋଟେ ପର୍ସ ଦରକାର। ଓକେ, ଠିକ୍ ଅଛି, ଚାଲ ଭାଇ କିଣିବା। ଆଉ ଆମର ତ ବାର୍ଗେନିଂ ନ କଲେ ତ ଆମକୁ ଭଲ ହିଁ ଲାଗେନି। ଯେତେ ବି ଜିନିଷ ଥାଉ ନା କାହିଁକି, ଯେତେ ବି ଟଙ୍କା ଥାଉ, ବାର୍ଗେନ୍ ତ ମଷ୍ଟ ହେବା ଦରକାର। ଆଉ ଆମେ ସେଇଥିରେ ହିଁ ଲାଗିଗଲୁ। ତାପରେ ବହୁତ ଟାଇମ୍ ଲାଗିଲା। ତାପରେ ସିଧା ଘରକୁ ଫେରିଲୁ ମଜା କରି କରି। ବହୁତ ବଢ଼ିଆ ଲାଗିଲା। ଆପଣ ବି ମଜା କରନ୍ତୁ।